ଆମ ଦେଶର ନାମ କ'ଣ? ଭାରତ। ଆମ ଦେଶର ରାଜଧାନୀ କିଏ? ନୂଆ ଦିଲ୍ଲୀ। ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପଶୁ କିଏ? ବାଘ। ଆମ ଦେଶର ଜାତୀୟ ପକ୍ଷୀ କିଏ? ମୟୂର। ତିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? 3ଟି। କ'ଣ କ'ଣ? ଗୋଟେ ଧଳା, ଆଉ ଗୋଟେ ଗ୍ରୀନ୍, ଆଉ ଗୋଟେ ଅରେଞ୍ଜ। ଆମ ଦେଶରେ କେତୋଟି ରାଜ୍ୟ ଅଛି? 28ଟି। ଭାରତର ସବୁଠାରୁ ବଡ଼ ନଦୀ? ଗଙ୍ଗା ନଦୀ। ଆମ ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ। ଆମ ନ୍ୟାସନାଲ ବା ଜାତୀୟ ଗାନ କ'ଣ? ଜନଗଣ। ଆମ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ବର୍ଷକ କେତେ ମାସ? 12। ବର୍ଷକ କେତେ ଋତୁ? ଋତୁ 6। ଗୋଟିଏ ମାସ କେତେ ଦିନ? ଗୋଟିଏ ମାସ 30 ଦିନ। ଗୋଟିଏ ଓଡ଼ିଶାର ବଡ଼ ନଦୀ? ମହାନଦୀ।